ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଥର 5% ବଢ଼ିବ ମହଙ୍ଗା ଭତ୍ତା। ମିଳିବ ଏତିକି ଟଙ୍କା ଦରମା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ତୁଳନାରେ ଅଧିକ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣାକୁ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, କିନ୍ତୁ ଏହାର ଲାଭ ତୁରନ୍ତ ଉପଲବ୍ଧ ହେବ ନାହିଁ। ଯେପର୍ଯ୍ୟନ୍ତ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରି ସରକାରୀ ଅନୁମୋଦନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଢାଞ୍ଚା ଅନୁଯାୟୀ ଦରମା ଏବଂ ପେନ୍ସନ ପ୍ରଦାନ କରାଯିବ। ତେବେ ମାର୍ଚ୍ଚ ମାସରେ 5% ଡିଏ ବୃଦ୍ଧି ଆଶା କରାଯାଉଛି। ଶ୍ରମ ମନ୍ତ୍ରାଳୟର ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଡିସେମ୍ବରରେ 148.2ରେ ସ୍ଥିର ରହିଛି। ଏହି ସୂଚକାଙ୍କ ଆଧାରରେ ଡିଏ ନିର୍ଣ୍ଣୟ କରାଯାଏ। ଆକଳନ କରାଯାଉଛି ଯେ ସରକାର ଡିଏ 5% ପଏଣ୍ଟ ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଡିଏ 58%ରୁ 63%କୁ ବୃଦ୍ଧି ପାଇବ। ସମ୍ଭବତଃ ଏହି ଘୋଷଣା ମାର୍ଚ୍ଚ ମାସରେ କରାଯିବ। କର୍ମଚାରୀ ସଂଗଠନଗୁଡ଼ିକର କହିବା ଅନୁସାରେ ହୋଲି ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇପାରେ। ଏପରି ପରିସ୍ଥିତିରେ ବର୍ଦ୍ଧିତ ଡିଏ ଏପ୍ରିଲ ମାସର ଦରମାରେ ଅନ୍ତର୍ଭୁକ୍ତ ହେବ ଏବଂ ଜାନୁଆରୀ 2026ରୁ ବକେୟା ମଧ୍ୟ ଯୋଡ଼ାଯାଇପାରିବ। ତେବେ ଅଷ୍ଟମ ବେତନ କମିଶନ ପାଇଁ ସମୟ ଲାଗିପାରେ। ସରକାର ଅକ୍ଟୋବରରେ ଅଷ୍ଟମ ବେତନ କମିଶନର ସନ୍ଦର୍ଭ ସର୍ତ୍ତାବଳୀକୁ ଅନୁମୋଦନ କରିଥିଲେ। କମିଶନ ଏହାର ରିପୋର୍ଟ ପ୍ରସ୍ତୁତ କରିବାକୁ ପ୍ରାୟ 18 ମାସ ସମୟ ନେବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି ଦରମା, ଭତ୍ତା ଏବଂ ପେନ୍ସନରେ ପ୍ରକୃତ ପରିବର୍ତ୍ତନ ଏପର୍ଯ୍ୟନ୍ତ ବହୁତ ଦୂରରେ ଅଛି। ନୂଆଦିଲ୍ଲୀରେ କମିଶନର କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି। କର୍ମଚାରୀ ଏବଂ ପେନ୍ସନଭୋଗୀ ସଂଗଠନଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଫେବୃଆରୀ 25ରେ ସ୍ଥିର କରାଯାଇଛି। ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର, ସର୍ବନିମ୍ନ ମଜୁରୀ, ଭତ୍ତା ଏବଂ ସେବା ସର୍ତ୍ତାବଳୀ ଉପରେ ଆଲୋଚନା କରାଯିବ। ଏକ ଡ୍ରାଫ୍ଟ ପ୍ରସ୍ତୁତ କରି କମିଶନଙ୍କ ନିକଟରେ ଉପସ୍ଥାପନ କରାଯିବ। ତେବେ ନୂଆ ୱେବସାଇଟ୍ରେ ସମ୍ପୂର୍ଣ୍ଣ ସୂଚନା ଉପଲବ୍ଧ ହେବ ବୋଲି କୁହାଯାଇଛି। ସରକାର ଅଷ୍ଟମ ବେତନ କମିଶନର ସରକାରୀ ୱେବସାଇଟ୍ www.8cpc.gov.in ଲଞ୍ଚ କରିଛନ୍ତି। ମନ୍ତ୍ରାଳୟ, ବିଭାଗ, କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏଠାରେ ସେମାନଙ୍କର ପରାମର୍ଶ ଏବଂ ମତାମତ ଦାଖଲ କରିପାରିବେ। ସରକାର କହିଛନ୍ତି ଯେ ଏହା ପ୍ରକ୍ରିୟାକୁ ସ୍ୱଚ୍ଛ କରିବ। ଏବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।